ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ସୁପ୍ସ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଆଜିର ମର୍ଣ୍ଣିଂଟା ଏମିତି ଷ୍ଟାର୍ଟ ହେଇଥିଲା। ଟିକେ ବାହାରର ଝରକା ଖୋଲିଦେଇ ଦେଖିଦେଲା ପରେ ମସ୍ତ ବ୍ରଶ୍ କରିକି ରେଡ଼ି ହେଇଯାଇଥିଲି ମୁଁ ଟିକେ ହର୍ଲିକ୍ସ ପିଇବା ପାଇଁ। ଏଇଟା ମୋର ଡେଲି ରୁଟିନ୍। ବର୍ତ୍ତମାନ ଦେହ ଟିକେ ଯେହେତୁ ଭଲ ନାହିଁ, ଡେଲି ମୁଁ ଟିକେ ହର୍ଲିକ୍ସ ପିଉଛି। ତ ଏବେ ଏଇଠି ଦେଖିପାରୁଥିବେ ଆପଣ, ଗ୍ୟାସ୍ ଲଗେଇ ଦେଇକି ମୁଁ ଟିକେ ସସ୍ପେନ୍ରେ ପାଣି ଗରମ କରିବାକୁ ବାହାର କରିଛି। ଆଉ ପାଣି ଅଧିକା କାଳେ ଗରମ ହେଇଯିବ, ସେଥିପାଇଁ ନର୍ମାଲ୍ ଗୋଟେ ଗ୍ଲାସ୍ ମୋତେ ଦରକାର। ତ ଗୋଟେ ଗ୍ଲାସ୍ କ୍ୱାଣ୍ଟିଟି ମୁଁ ମେଜର୍ କରିକି ପାଣି ଗରମ କରିବାକୁ ରଖିଦେବି। ଏବେ ସସ୍ପେନ୍ ଅଲରେଡ଼ି ଗରମ ହେଇଗଲାଣି, ତ ପାଣି ଢାଳିଦେଲି। ପାଣିଟା ଜଷ୍ଟ ନଖ ଉଷୁମ ପାଣିରେ ଆପଣ ପିଇପାରିବେ ହର୍ଲିକ୍ସଟା। ବେଶୀ ଗରମ ଫୁଟେଇବା ଦରକାର ନାହିଁ ଅଧିକ ସମୟ। ତ ଯେତିକି ସମୟରେ ପାଣିଟା ବଏଲ୍ ହେଉଛି, ସେଇ ଟାଇମ୍ରେ ମୁଁ ହର୍ଲିକ୍ସ ବାହାର କରିଦେଲି। ଆଉ ଦେଖନ୍ତୁ, ମୋର ପାଣି ଗରମ ହେଇଯାଇଛି। ଏବେ ମୁଁ ନେଇକି ହର୍ଲିକ୍ସଟା ଫେଣ୍ଟୁଛି। ତାକୁ ମିକ୍ସ କରିସାରିଲା ପରେ ଭଲ ଭାବରେ ଟିକେ ଟାଇମ୍ ରଖିଦେଇକି ଏବେ ମୁଁ ପିଉଛି। ବଢ଼ିଆ ହେଇଛି। ତାପରେ ଇଚ୍ଛା ହେଲା କିଛି ଟାଇମ୍ ପରେ ପୁଣି କ'ଣ ଟିକେ ଖାଇବି। ତ ବ୍ରେକଫାଷ୍ଟରେ ମୁଁ କହିଲି ଆଜି ଟିକେ ଇପି ବନେଇକି ଖାଇଦେବି, ଇପି ନୁଡ଼ଲ୍ସ। ତ ସେଥିପାଇଁ ମୋର ପ୍ରିପାରେସନ୍ ଚାଲିଛି। ପିଆଜ ଟିକେ କାଟା ହେଉଛି ଏଠି, ତାପରେ ଟମାଟୋ ଟିକେ କାଟା ହେଉଛି। ତେଲ ଟିକେ ପକାଇ ଦେଇ ଏବେ ପିଆଜ କଟା ହେଇଥିବା ପିଆଜକୁ ପକାଇ ଦେଉଛି ମୁଁ। ହଁ, ଟମାଟୋ ଗୋଟେ ଆଣିବାକୁ ଭୁଲି ଯାଇଥିଲି, ଯେହେତୁ ଟମାଟୋ ବି ଗୋଟେ ଦରକାର। ଆଉ ଗୋଟେ ଗ୍ରୀନ୍ ଚିଲି ପକାଇ ଦେଇଛି କାଟିକି ଛୋଟ ଛୋଟ ପିସ୍ କରିକି। ଟିକେ ରାଗ ହେଲେ ହିଁ ବଢ଼ିଆ ଲାଗିବ। ପିଆଜ ତକ ଫ୍ରାଏ ହେବା ସମୟରେ ମୁଁ ଟମାଟୋ କାଟିକି ରଖିଦେଉଛି। ଫାଳେ ଟମାଟୋ ହିଁ ଦରକାର, because ମୋତେ ଅତି ଅଳ୍ପ ଟିକେ ଦରକାର ନାହିଁ ଇପି। ତ ଟମାଟୋ ଗୋଟେ ପକାଇଲେ ଅଧିକ ହେଇଯିବ, ସେଥିପାଇଁ ଫାଳେ ଟମାଟୋ କାଟିକି ମୁଁ ରଖିଦେଲି। ଫାଳେ ପିଆଜ ବି ରଖିଦେଇଛି। ସୋ ଜଷ୍ଟ ଟିକେ ଟମାଟୋ ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲା, ଦେନ୍ ସେଇଥିରେ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଦେନ୍ ଭଲ ଭାବରେ ଫ୍ରାଏ କରିଦେଲି। ଦେଖନ୍ତୁ, ଏବେ ମୋର ପିଆଜ ଟମାଟୋ ଫ୍ରାଏ ହେଇଗଲାଣି। ଦେନ୍ ମୁଁ ଇପି ନୁଡ଼ଲ୍ସର ପ୍ୟାକେଟ୍ ଅଲରେଡ଼ି ସେଇଟା ଖୋଲା ହେଇକି ଥିଲା, ସେଥିପାଇଁ ରବରରେ ମୁଁ ସିଲ୍ କରିଦେଇଥିଲି ତାକୁ, because air pass ହେଲେ ଜିନିଷଟା ଖରାପ ହେଇଯାଏ। ତ ଲାଷ୍ଟ ଦୁଇଟା ହିଁ ବଞ୍ଚିଥିଲା, ସେ ଦୁଇଟା ଯାକ ମୁଁ ପକେଇକି ଖାଇଦେଲି। ଦୁଇଟା ଆକ୍ଚୁଆଲି ବହୁତ ଅଧିକା ହେଇଗଲା। ଗୋଟେ ପକେଇଥାନ୍ତି, ବଟ୍ ଯେହେତୁ ଦୁଇଟା ଥିଲା ତ ଇଚ୍ଛା ହେଲା, ଦୁଇଟା ଯାକ କରିଦେଲି। ଆଉ ଇପି ନୁଡ଼ଲ୍ସ ମାନେ ବିଲକୁଲ ବି ଛାଡ଼ିବା କଥା ନା। ସୋ ଯାହା ଯେତିକି ଯୁଆଡ଼େ ଥିଲା, ସବୁ ତକ ପକେଇ ଦେଇଥିଲି ମୁଁ ତାକୁ। ପକେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଲି। ଟିକେ ସମୟ ଷ୍ଟିମ୍ ଆସିଗଲା ପରେ ମସଲା କାଟି ଦେଉଥିଲି। ସେଇ ସମୟ ଭିତରେ ମସଲା ଦୁଇଟାକ କାଟି ଦେଇକି ତା ଦେହରେ ତାକୁ ଆଡ଼୍ କରିଦେଲି ପୁଣି। ଆଣ୍ଡ ମସଲା ଆଡ଼୍ କରିସାରିଲା ପରେ ତା ଦେହରେ ତାକୁ ଟିକେ ସମୟ ଛାଡ଼ିକି ପୁଣି ପାଣି ଆଡ଼୍ କରିଦେଲି। ହଁ, ଯେହେତୁ ଦୁଇଟା କରିଛି, ତ ଦୁଇଟା ମସଲା ହିଁ ମୁଁ ପକେଇଲି। ଦେନ୍ ମସ୍ତ ପାଣି ଆଡ଼୍ କରିସାରିଲା ପରେ ମୋର ଇପି ନୁଡ଼ଲ୍ସ ରେଡ଼ି ହେଇଗଲା। ଆଚ୍ଛା, ମୋତେ ଆପଣମାନେ କୁହନ୍ତୁ, ଲଙ୍ଗ୍ ଭିଡ଼ିଓଜରେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିପାରୁନି। ଫିର୍ ବି ଗୋଟେ ଭିଡ଼ିଓ ଦେଖିକି ମୁଁ ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ଗୋଟେ ଆପ୍ରୁ ଡାଉନଲୋଡ଼୍ କରିକି କରିଥିଲି, ବଟ୍ ଦୁଇଥର ମୋତେ ସେଇ ଏଇ ସେମ୍ ଭିଡ଼ିଓ ହିଁ ଡିଲିଟ୍ କରିବାକୁ ପଡ଼ିଲା ୟୁଟ୍ୟୁବରୁ, because copyright ଆସିଗଲା। ସୋ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଲା, then don't forget like, share and subscribe. Thank you.